ନମସ୍କାର, ରାଧେ ରାଧେ। ମୋ ଛୋଟ ଦୁନିଆର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସବୁ ଗୃହିଣୀମାନଙ୍କ ଭଳିଆ ମୁଁ ବି ରବିବାରକୁ ଅପେକ୍ଷା କରିକି ଥାଏ। ଆଉ ଛୋଟବେଳୁ ରବିବାର ମୋ ପାଇଁ ଗୋଟେ ଇମୋସନ୍, କାହିଁକିନା ମୋ ମା ଯେହେତୁ ସରକାରୀ କର୍ମଚାରୀ ଥିଲେ, ବାକି ଦିନରେ ତ ଆମକୁ ଟିକେ କମ୍ ସମୟ ଦିଅନ୍ତି ଆଉ ତାଙ୍କ ପାଖରେ ତ ସମୟର ବହୁତ ଅଭାବ। ରବିବାର ମାନେ ଘରେ ଆମର ଭୋଜି। ବାପା, ମା, ଜେଜେ, ଜେଜେମା, ଭାଇ, ଭଉଣୀ ସମସ୍ତେ ସାଙ୍ଗ ହେଇକି ଖାଉ। ସେ ଖୁସିଟା ଆଜି ପର୍ଯ୍ୟନ୍ତ ମୋତେ ବହୁତ ହି ଭଲ ଲାଗେ। ଆଉ ଏବେକାର ସମୟ ସେମିତିଆ, ବାପ ପୁଅଙ୍କର ତ ବାକି ଦିନରେ ପୁଅର ସ୍କୁଲ, ତା ବାବାଙ୍କର ଅଫିସ୍ ଥାଏ। ରବିବାର ମାନେ ଆମେ ତିନି ଜଣ ମିଶିକି ଖାଇବୁ। ଯେତିକି ଟିକେ ସମୟ ମିଳିବ ନା, ଘରେ ରହିକି ଆମେ ମିଶିକି ରହିବାକୁ ବହୁତ ହି ପସନ୍ଦ କରୁ। ତା ବାବା ହୁଅନ୍ତୁ କି ମୁଁ, ଆମେ ଦୁଇ ଜଣ ଯାକ ରିଅଲ୍ ଲାଇଫ୍କୁ ବହୁତ ପସନ୍ଦ କରୁ। ସ୍କ୍ରିପ୍ଟେଡ଼ ଲାଇଫ୍, ଯେଉଁଥିରେ ବହୁତ ସାରା ଝିଞ୍ଝଟ ଥିବ, ତାମଝାମ ଥିବ, ସେମିତି ଜମା ପସନ୍ଦ କରୁନା। ପୁରା ଶାନ୍ତ ଭାବରେ ଚୁପଚାପ ଘରେ ରହିକି ନିଜକୁ ପରସ୍ପରକୁ ସମୟ ଦେବାକୁ ଭଲ ପାଉ। ବାପ ପୁଅ ଖାଇସାରିଥିଲେ। ମୋର ଯେହେତୁ ଟିକେ ଘର ସଫାସଫି ଏସବୁ କାମ ଟିକେ ଅଧିକ ରହିଯାଇଥାଏ, ସେଥିପାଇଁ ସବୁ କାମ ସାରିକି ଆସିକି ମୋ ପାଇଁ ଟିକେ ଚକୁଳି ବନାଉଥିଲି। ଏ ଚକୁଳିରେ ଭୃସଙ୍ଗ ପତ୍ର, ପିଆଜ ପକାଇକି ଭାବିଥିଲି ଖାଲି କରିକି ଖାଇଦେବି, କିନ୍ତୁ ଦେଖିଲି ଯେ ଛେନା ଟିକେ ବଳିଛି, ତାକୁ ଟିକେ ଉପରେ ପକାଇ ଦେଇକି ଅଳ୍ପ ଟିକେ ଚିନି ପକାଇଦେଲେ ମୋତେ ବହୁତ ହି ଭଲ ଲାଗେ। ଛୋଟବେଳେ ଏଇଟାକୁ ଖାଇବା ପାଇଁ ଭାଇ ଭଉଣୀ ବହୁତ ଝଗଡ଼ା ଲାଗୁଥିଲୁ। ଏବେ ସମୟ ସେ ଆଉ ନାହିଁ। ଏସବୁ ଖାଇବାକୁ ତ ମିଳୁଛି, ହେଲେ ସେ ଯେଉଁ ଖୁସି ନା ଏବେ ଆଉ ମିଳୁନି। ମୋ ପାଇଁ ଟିକେ କରିକି ନେଇ ଆସିଥିଲି। ଏପଟେ ବାପ ପୁଅଙ୍କର ଟିକେ ଖେଳ ଚାଲିଥିଲା। ଯେତେ ଯାହା ହେଇଯାଉ ନା, ପିଲାଙ୍କୁ ଟିକେ ମ୍ୟାନେଜ୍ କରିବା ଭାରି କଷ୍ଟ ଲାଗେ। ଆଉ ବାହାରେ ଏକୁଟିଆ ରହିକି ତାକୁ ସମ୍ଭାଳିବା ନା ବହୁତ କାଠିକର କାମ। ଦେହ ଖରାପ ଥାଉ, ଭଲ ଥାଉ, ଯାହା ହେଲେ ବି ଘର କାମ ତ କରିବାକୁ ପଡ଼ିବ। ଏଇଟା ମୁଁ ନୁହଁ, ସବୁ ଗୃହିଣୀମାନଙ୍କର କାମ। ଏଇଠି ମୋ ପାଇଁ ଟିକେ ବନେଇ ସାରିଲା ପରେ ପିଠା, ଇଚ୍ଛା ହେଲା ଚାହା ପିଇବା ପାଇଁ। ଆଜି ଗୋଟିଏ ଦିନ ଯେଉଁଟାକି ମୋତେ ଟିକେ ଶାନ୍ତିରେ ବସିକି ଚାହା ପିଇବାକୁ ମିଳେ। ନହେଲେ ଏମିତିରେ ତ ଘର କାମ ସାରିକି, ଠାକୁର ପୂଜା ସାରିକି ପଟାପଟ ପୁଅକୁ ଯାଇକି ସ୍କୁଲ ଆଣିବାର ଥାଏ। ଚାହା ଅଧବେଳେ ସେମିତି ଥଣ୍ଡା ହେଇଯାଇଥିବ, ନହେଲେ ପିଇବା ପାଇଁ ରଖିଥିବି, ଭୁଲି ଯାଇଥିବି। ଆଉ ଏତିକି କାମ କରିଲା ଭିତରେ ହଜବେଣ୍ଡ କହିଲେ ଆସି, କ୍ଷୀରବାଲା ବି କ୍ଷୀର ଦେଇଯାଇଛି। ମୁଁ କହିଲି ବଢ଼ିଆ ହେଲା, ଆଜି ଟିକେ ଜଲ୍ଦି ସେ ଦେଇ ଦେଇଛନ୍ତି। ଜଲ୍ଦି ଦେଲେ କ'ଣ ହୁଏ ନା, ଯେହେତୁ ରବିବାର ଥାଏ, ଆମିଷର ବାରି, ଆଉ ଘରେ ତ ମୋ ହଜବେଣ୍ଡ ଅଛନ୍ତି ମାନେ ନନଭେଜ୍ ନିହାତି ଆସିଥିବ। ତା ପୂର୍ବରୁ ଏ କ୍ଷୀର ହଉ କି ମାନେ ଭାତ ହଉ, ଏସବୁର ତାମଝାମ ସରିଗଲେ ଆଉ ତାପରେ ମୋତେ ଟିକେ ଆମିଷ କରିଥିବା ଗ୍ୟାସ୍ରେ ପୁଣି ଥରେ ନିରାମ କରିବାକୁ ଜମା ଭଲ ଲାଗେନି। ତାପରେ ଏଠୁ ସବୁ ବସେଇ ବାସେଇ ଦେଇକି ପଳେଇ ଆସିଥିଲି ଏଠି ଖାଇବା ପାଇଁ। ସେପଟେ ଚାହା ବି ବସିଥିଲା। ଆସିକି ଦେଖିଲା ବେଳକୁ ବାପ ପୁଅଙ୍କର ଖୋଜା ଚାଲିଛି। ପଚାରିଲି କ'ଣ ହଜିଛି? ବହୁତ ସମୟ ପରେ ଆନ୍ସର୍ ଆସିଲେ କି ତାର ପେନସିଲ୍ଟା ହଜିଯାଇଛି। ଦୁଇ ଜଣ ଯାକ ବହୁତ ମାନେ ଲାଗି ପଡ଼ିକି ଖୋଜୁଥିଲେ। ମୁଁ ବି ତାକୁ କହିଲି, କେଉଁଠି ପକେଇଛୁ କହ। ଟିକେ ସାଇଡ଼୍ରେ ଦେଖିଲା ବେଳକୁ ଏପଟେ ପଡ଼ିଥିଲା। ମୁଁ ତାକୁ ଦେଖିକି ହସ ଲାଗିଲା। ଯେମିତି କହିଦେଲି କି ବାବା, ଏଇଠି ପଡ଼ିଛି, ଦେଖିନୁ? ବାସ୍, ବାପ ପୁଅ ଦୁଇ ଜଣ ଯାକ ହସିଲେ। ଏଇଠି ପଡ଼ିଛି ସତରେ। ଆଉ ମୋ ପୁଅ ନା ବହୁତ ହେଲ୍ପ କରେ ମୋତେ। କ'ଣ କି ଯାହା ସିଏ ମୂଳରୁ ଦେଖିଛି କି ତା ବାବା ମୋତେ ବହୁତ ହି ହେଲ୍ପ କରନ୍ତି, ଘର କାମ ହଉ, ଝାଡ଼ୁ ପୋଛା ହଉ, ଏସବୁରେ। ସେଥିପାଇଁ ସିଏ ନା ମୋତେ ବହୁତ ହେଲ୍ପ କରେ। ଯେଉଁ କାମ ଯେଉଁଠି କରିବାର ଥିବ, କହିବ କି ମାମା, ଏଇଟା ପଡ଼ିଛି, କାଢ଼ି ଦିଅ। ନହେଲେ ସେ ଯଦି ପକେଇଛି ନା, ଖୋଜି ଖୋଜିକି ଆଣିକି ରଖିବ। ଜମା ସେ କେଉଁଠି ନଷ୍ଟ କରିବାକୁ ତାକୁ ଭଲ ଲାଗେନି। ଆମେ ଦୁଇ ଜଣ ଯାକ ଯେତେ ଚେଷ୍ଟା କରୁ ପୁଅକୁ ସମୟ ଦେବା ପାଇଁ, ଦିନ ସାରା ତ ଏମିତିରେ ମୁଁ ତାକୁ ସମୟ ଦିଏ, ଆଉ ରାତିଟା ତା ବାବାଙ୍କର। ଯଦି ଛୁଟି ଦିନ ଅଛି, ମୁଁ ଆଉ ସେପଟେ କାମରେ ଲାଗିଛି, ତାହେଲେ ତା ବାବା ପୁରା ତାକୁ ସମୟ ଦେବାକୁ ଚେଷ୍ଟା କରନ୍ତି। ଆଉ ଛୋଟ ଛୁଆଙ୍କୁ ସବୁ କଥାରେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଯେମିତି ପାଠ ପଢ଼ିବା ହେଲା, ସ୍କୁଲ ଯିବା ହେଲା, ଯଦି ସ୍କୁଲ ନ ଯାଉଛି ଅଲଗା କାମରେ ତାକୁ ଟିକେ ସମୟ ଦେବା, ଟିଭି ଦେଖେଇବା ହେଲା। ମୋ ପୁଅ କେବେ ବି ମୋବାଇଲ ଦେଖେନି। ମୋର କେତେ ଜଣ ସାଙ୍ଗ ବି ପଚାରନ୍ତି କି ତୋ ପୁଅ କ'ଣ କେବେ ବି ମୋବାଇଲ ଦେଖୁନି? ମୁଁ ନା, ସେ କେବେ ଦେଖିବାକୁ ଆମେ ଚାନ୍ସ ହିଁ ଦେଇନୁ। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ 3.5 ବର୍ଷର ହେଇଯିବ, ସେ କେବେ ଜିଦ୍ଦି ବି କରେନି, କାହିଁକିନା ତାକୁ ଆମେ ସେମିତି ମ୍ୟାନେଜ୍ କରିଦେଇଛୁ। ଆଉ ଭଗବାନଙ୍କ କୃପାରୁ ସିଏ ବି ଆମ କଥା ବହୁତ ହି ମାନେ। ସେ ଛୋଟବେଳୁ ଦେଖିଛି କି ମାମା ସବୁ କିଛି କରୁଛି, ତାକୁ ଏକୁଟିଆ ସମ୍ଭାଳୁଛି। ସେଥିପାଇଁ ସିଏ ବି ବହୁତ ଚେଷ୍ଟା କରେ, ମୋତେ ବହୁତ କୋଅପରେଟ୍ କରେ। ଆଉ ଏବେ ତ ଟିକେ ଟିକେ ଏମିତି ହେଇଗଲାଣି କି ଯଦି ରୁଟି କଲାବେଳେ ତା ବାବା ଆସିକି ମୋ ପାଖରେ ଠିଆ ହେଇନାହାନ୍ତି, ସିଏ ତାଙ୍କୁ ଡାକିବ କି ବାବା, ଜଲ୍ଦି ଆସ, ମାମା ରୁଟି କଲାଣି, ଆମେ ଖାଇବା ନା, ତମେ ବି ଆସିକି ଟିକେ ରୁଟି ସେକି ଦିଅ। ମାନେ ସତରେ ମୋତେ ମାନେ ବହୁତ ଖୁସି ଲାଗେ କି ମାନେ ଆମେ ଦୁଇ ଜଣ ଯେତିକି ଇଫୋର୍ଟ ନ ଦେଉ, ସିଏ ଆମକୁ ଆହୁରି ଇଫୋର୍ଟ ଦିଏ। ସମସ୍ତେ ସାଙ୍ଗ ହେଇକି ଉପରକୁ ଯାଇଥିଲୁ। ବହୁତ ଦିନ ପରେ ଟିକେ ଖରା ହେଇଥିଲା, ମିଶିକି କପଡ଼ା ଶୁଖେଇବାକୁ। ହଜବେଣ୍ଡ କହିଲେ, ତମେ ଯାଅନି, ତମେ ଗଲେ ପୁଅ ଯିବ। ମୁଁ କହିଲି, ନା, ତମେ ଏକୁଟିଆ ଏତେ କ'ଣ କପଡ଼ା ଶୁଖେଇବ? ଚାଲ ମିଶିକି ଶୁଖେଇବା। ସେ କହିଲେ, ନା, ତମେ ଯାଅନି, ପୁଅ ଦୌଡ଼ିକି ପଡ଼ିଯିବ। ମୁଁ ଭାବିଲି, ନା, ସେ ବେଶୀ ବଦମାସି କରିବନି। ସିଏ କିନ୍ତୁ ଏମିତି ଆମ ପଛରେ ଆସୁଥିଲା, ବାସ୍ ତା ଗୋଡ଼ଟା ସ୍ଲିପ୍ ହେଇଗଲା। କାହିଁକିନା ଛାତରେ ଯେଉଁ ଲଗାତାର ବର୍ଷା ହେଉଛି ନା, ଶିଉଳି ଲାଗିଯାଇଛି। ସେ ଏମିତି ପଡ଼ିଗଲା, ହଜବେଣ୍ଡ ବହୁତ ରାଗିଗଲେ। କହିଲେ ସିଏ ଜମା ଟଲରେଟ୍ କରିପାରନ୍ତିନି ତାର କିଛି ହେଲେ। ସେ ସବୁବେଳେ କୁହନ୍ତି ତୁ ହିଁ ଏକୁଟିଆ ହଇରାଣ ହେବୁ, ମୁଁ ତ ଅଫିସ୍ ଯିବା କଥା ଯିବି, ଘର କାମ ତା ଛଡ଼ା ତାକୁ ସମ୍ଭାଳିବୁ, ଯେତେ ଚେଷ୍ଟା କର ତାକୁ ସମୟ ଦେବାକୁ। ସେଇଟା ବି ମୋର ଭୁଲ ଥିଲା, ତାକୁ ତଳେ ରଖିବାର ଥିଲା, କିନ୍ତୁ ମୁଁ ଭାବିଲି ଏକୁଟିଆ ହଇରାଣ ହେବା କ'ଣ, ମୁଁ ବି ଟିକେ ଉପରକୁ ଯାଏ। ଆଉ ଆଜି ଯେହେତୁ ନନଭେଜ୍ ନେଇକି ଆସିଥିଲେ, ମୋତେ ଆଜି ଟିକେ ଉଷୁନା ଭାତ ଖାଇବାକୁ ଇଚ୍ଛା ହେଉଥିଲା। ଉଷୁନା ଭାତଟା ଟିକେ ସମୟ ଲାଗେ, ସେଥିପାଇଁ ପୁଅକୁ ଛାତରୁ ନେଇ ଆସିଥିଲି। ବେଶୀ କିଛି ହେଇନି, ତା ପ୍ୟାଣ୍ଟଟା ଓଦା ହେଇଯାଇଥିଲା ଆଉ ସିଏ ଟିକେ ଡରିଗଲା। ତାକୁ ଟିକେ ଚେଞ୍ଜ କରିସାରିଲା ପରେ ତା ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ମୁଁ ତାକୁ କହିଲି, ବାବା ତୁ ଆଜି ରୋଷେଇ କରିବୁନି କି? କହିଲା ହଁ ମାମା ମୁଁ ବି ରୋଷେଇ କରିବି, ମୋତେ ଗୋଟେ ତାଟିଆ ଦେ ଆଉ ସେଥିରେ ଅଳ୍ପ ଟିକେ ମୁଢ଼ି ଦେ। ମୁଁ ଗୋଟେ ମୁଢ଼ିଟା ଅଲଗା ରଖିଛି, ସେଇଟା ଟିକେ ସିପି ହେଇଛି, ମାନେ ନରମ ହେଇଯାଇଛି। ସେଇ ମୁଢ଼ିଟାକୁ ଦେଇଦେଲେ ସିଏ ତାର ରଖିଛି ତାର ସବୁ ଖେଳନା, ସେଥିରେ ପୁରେଇ ଖେଳିବ, ମଝିରେ ମଝିରେ ଟେଷ୍ଟ କରିକି ଆଣିକି ଦେବ। ଯେମିତି ମୁଁ ତା ବାବାଙ୍କୁ ଖୁଆଇକି ଆସିଲେ ଟିକେ ଟେଷ୍ଟ କଲେ ଭଲ ହେଇଛି କି ନାହିଁ, ସେଇଠି ଆଣିକି ମୋତେ ଦେଖାଉଥିଲା, ମାମା ସେଇ ମୁଢ଼ି କି ନାହିଁ ଦେଖିଲୁ? ମୁଁ କହିଲି ହଁ ସେଇ ମୁଢ଼ି। ତାପରେ ସିଏ ତାର ଆରାମସେ ନେଇକି ଖେଳୁଥିଲା ଆଉ ଏପଟେ ମୋ ରୋଷେଇ ଚାଲିଥିଲା। ସକାଳେ ସିଏ ତାଙ୍କର ମାଛ ନେଇ ଆସିଥିଲେ। ମୁଁ ତାଙ୍କୁ କହିଥିଲି କାଲି ରାତିରେ, ହଁ ଏମିତି ଟିକେ ମାଛ ଦେଖିକି ଭଲ ଆଣିବ, ଖାଇବାକୁ ଇଚ୍ଛା ହେଉଛି। ଏମିତିରେ ତ ମୁଁ ପ୍ରାୟ ଆଉ ଚିକେନ୍ କି ମଟନ୍ ପୁରା ଛାଡ଼ି ଦେଇଛି କହିଲେ ଚଳେ। ଆଉ ମାଛ ଭିତରେ ସେମିତି ସବୁ କିଛି ମାଛ ତ ମୁଁ ଖାଏନି, ସ୍ପେଶିଆଲି କିଛି କିଛି ମାଛ ଖାଏ। ଆଉ ଆଜି ଯେହେତୁ ସେ କହିଥିଲେ କି ପମ୍ଫ୍ରେଟ୍ର ଗୋଟା ଟିକେ ଭାଜିଦେବୁ, ଆଜି ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଚିଙ୍ଗୁଡ଼ିଟା ଆମର ପ୍ରାୟ ଆସେ, କାହିଁକିନା ପୁଅକୁ ଟିକେ ମାଛ ଖାଇବା ପାଇଁ ଭଲ ଲାଗେ। ଆଉ କଣ୍ଟା ଜାତୀୟ ମାଛ ତାକୁ କାଢ଼ିକି ଦେବାକୁ କଷ୍ଟ ହୁଏ, ସେଥିପାଇଁ ଆମେ ଆଣୁନା। ଆଉ ଏଇଠି ଚିଙ୍ଗୁଡ଼ି ବି ଆଣିଥିଲେ ତା ପାଇଁ, କହିଲେ ଚିଙ୍ଗୁଡ଼ିର ତରକାରୀ କରିଦେବୁ। ଆଉ ସେଇଟା ଆମର ଆମ ସେପଟେ ତ ଏଇଟାକୁ ଫିରିକି ମାଛ କୁହାଯାଏ, କିନ୍ତୁ ସେଇଟାକୁ ଏପଟେ ପମ୍ଫ୍ରେଟ୍ ବି କୁହାଯାଉଛି। ଆମର ସେଠି ବଡ଼ ସାଇଜ୍ଟାକୁ ପମ୍ଫ୍ରେଟ୍, ଛୋଟଟାକୁ ଫିରିକି କୁହାଯାଏ। ହଉ ଆପଣମାନେ କମେଣ୍ଟରେ କହିବେ ତ ଏଇ ମାଛଟା ଆପଣଙ୍କ ଆଡ଼େ କ'ଣ କୁହାଯାଏ। ଚିଙ୍ଗୁଡ଼ିର ସବୁ ଚୋପା ଲାଗିଥିଲା, ମୋତେ ଚୋପା ଲାଗିଥିବା ଚିଙ୍ଗୁଡ଼ି ଜମା ଭଲ ଲାଗେନି। ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଲି, ଟିକେ ସମୟ ଲାଗୁ ବରଂ କିନ୍ତୁ ପରିଷ୍କାର କରିଦେଲେ ମୋତେ ଭଲ ଲାଗେ। ମୋ ଶାଶୁ ସବୁବେଳେ କୁହନ୍ତି ମାନେ ଚିଙ୍ଗୁଡ଼ିରେ ଯଦି ଚୋପା ଅଛି ଆଉ ତରକାରୀ କରିଛ ଲାଭ କ'ଣ, ସବୁ ମସଲା ହଉ କି ତେଲ ସିଏ ତ ଟାଣି ନେଇଥିବ ଆଉ କ'ଣ ଥିବ। ସେଥିପାଇଁ ପରିଷ୍କାର କରିଦେଇଥିଲି ଏଇଟାକୁ। ଏଇ ଯେଉଁ ଫିରିକି ମାଛଟାକୁ ବି ଭଲ ଭାବରେ ଧୋଇ ଦେଇଥିଲି। ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଲେ ସେତେବେଳକୁ ଟିକେ ମାନେ ଟେଷ୍ଟଟା ଭଲ ଲାଗିବ। ଆଉ ଫ୍ରାଏ କଲାବେଳେ ଆମିଷିଆ ସ୍ମେଲ୍ ହେବନି, କାରଣ ଏଇ ଯେଉଁ ପମ୍ଫ୍ରେଟ୍ ମାଛଟା ଏଇଟା ସମୁଦ୍ର ମାଛଟା, ଚିଙ୍ଗୁଡ଼ିରେ ତ ଏମିତିରେ ଚିଙ୍ଗୁଡ଼ିର ବେଶୀ ସ୍ମେଲ୍ ବି ନଥାଏ। ଏପଟେ ଚିଙ୍ଗୁଡ଼ି ଭାଜୁଥିଲି ଆଉ ଏଇଠି ଫାଳେ ଲେମ୍ବୁ, 2 ଚାମଚ ବେସନ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଚାହିଁଲେ ଛେଚିକି ପକାଇ ପାରିବେ, କିନ୍ତୁ ମୁଁ ତ ପକାଇନି। ଏଠି ଖାଲି କାଶ୍ମୀର ଚିଲି, ହଳଦୀ ଆଉ ଜିରା ଗୁଣ୍ଡ, ଧଣିଆ ପାଉଡ଼ର, ଲୁଣ ଏସବୁ ଗୋଳେଇକି ରଖିଦେବି। ମ୍ୟାରିନେଟ୍ କରିକି 20-25 ମିନିଟ୍ ରଖିଦେଲେ ଟିକେ ଭଲ ଲାଗିବ। ଏପଟେ ମାଛ ଝୋଳ ବି କରୁଥିଲି ଆଉ ବାପ ପୁଅଙ୍କର ଖେଳ ଚାଲିଥିଲା, ତାକୁ ଟିକେ ଟିଭି ଦେଖାଇ ଦେଇଥିଲେ। ଯେହେତୁ ରବିବାର ଅଛି ଆଉ ସିଏ ବି ଟିକେ ମଝିରେ ମଝିରେ ଆସିକି ମୋ ପାଖରେ ଏମିତି ଅଦା ରସୁଣ ଛଡ଼େଇ ଦେବା ହଉ ଏ କାମ ବି କରିଦିଅନ୍ତି, ସେଇଟା ନୁହଁ ଆଉ ସେଇଟା ସେ ସବୁବେଳେ ଦେଖିଛି। ଆଉ ମୋ ପୁଅ ବି ଏଠି ସବୁବେଳେ ଫ୍ରୁଟ୍ସ ବହୁତ ଖାଇବାକୁ ପସନ୍ଦ କରେ। ଆଜିକାଲି ପିଜୁଳି ଗୁଡ଼ାକ ଏମିତି ଆସୁଛି ଯେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଛଡ଼େଇ ଦେଇକି କାଟିଦେଲା ବେଳକୁ ତା ଭିତରୁ ପୋକ ବାହାରୁଛି। ସେଥିପାଇଁ ମୁଁ ପୁରା ତନଖି ତନଖି ଦେଖୁଛି ଯେତେ ସମ୍ଭବ ହେଇପାରିବ, କାହିଁକିନା ଖାଇସାରିଲା ପରେ ଯଦି ବାଇଚାନ୍ସ ଟିକେ ବାହାରି ପଡ଼ିଲା ନା ଲାଷ୍ଟ ବେଳକୁ ଭାରି ବାନ୍ତି ଲାଗେ, ମାନେ ଏତେ ନୁଙ୍ଗୁରା ଲାଗିବ ଆଉ କୁହନ୍ତୁନି। ସେଥିପାଇଁ ପୁଅକୁ ଏଠି କାଟିକି ଦେଉଥିଲି ଆଉ ସିଏ ଶୁଣିଦେବ ମାନେ ଫ୍ରୁଟ୍ସର ନେମ୍ ଭାରି ଖୁସି ହେଇଯାଏ। ସେ ଆରାମସେ ତାର ଆସିକି ଏଠି ଖାଇବ, କାହିଁକିନା ଛୋଟବେଳୁ ତା ସହିତ ବସିକି ଖାଇଲେ ପିଲାମାନେ ଶିଖିବେ। ତାଙ୍କୁ ଯଦି ଅଲଗା ଖାଇବାକୁ ଦେଇଦେବ ସେ ଜମା ଶିଖିବେନି, କିମ୍ବା ତା ଗୋଳେଇ ଗାଳେଇକି ଦେଇଦେଲେ ସେ ଜମା ଶିଖିବେନି। ତା ସହିତ ଯଦି ଖାଇବ ସିଏ ଟିକେ ଇଚ୍ଛା କରିବ ଖାଇବା ପାଇଁ। ସେ ତାର ଆରାମସେ ବସିକି ପିଜୁଳି ଖାଉଥିଲା, ମୋର ଏପଟରେ ରୋଷେଇ ଚାଲିଥିଲା। ଚିଙ୍ଗୁଡ଼ି ଭାଜି ସାରିଲା ପରେ ତରକାରୀ କରିବି ଆଉ ଗୋଟେ ପଟେ ତାର ପମ୍ଫ୍ରେଟ୍ ଫ୍ରାଏ କରିବି। ସକାଳେ ତ ସେମିତିରେ ପିଠା ପିଠା ଖାଇକି ଟିକେ ହେଭି ଲାଗୁଥିଲା, ମୋତେ ଇଚ୍ଛା ନଥିଲା। ହେଲେ ହଜବେଣ୍ଡ ଦେଖିଲେ ମାନେ ଗାଳି କରିବେ, କହିବେ ଏମିତିରେ ତ ନନଭେଜ୍ ଖାଉନୁ, ଯେଉଁ ବି ଟିକେ ମାଛ ଖାଉଛୁ ସେଇଟା ଯଦି ବନ୍ଦ କରିଦେବୁ ନା ତାହେଲେ ତମ ଘର କହିଦେବି। ସବୁବେଳେ ମୋତେ ଧମକେଇବେ କି ମମିକି କହିଦେବି, କାରଣ ମୋ ମମି କହିବ ତୁ ଯେତେ ଯାହା ଛାଡ଼ୁଛୁ ଛାଡ଼, ମାଛ ଖାଇବା ଜମା ଛାଡ଼ିବୁନି। ଏଇଠି ଅଳ୍ପ ଟିକେ ତେଲ ପକାଇଥିଲି ଆଉ ଭଲ ଭାବରେ ଗରମ ହେଇସାରିଲା ପରେ ତାକୁ ପକାଇ ଦେଇକି ସ୍ଲୋ ଆଞ୍ଚ କରିଦେବେ, ନହେଲେ ସେଇଟା କ'ଣ ହେବ ନା ଫାଟିଯିବ ଆଉ ଓଲଟିଲା ବେଳେ ତଳେ ଲାଗିଯିବ। ଚିଙ୍ଗୁଡ଼ି କଷିବାର ବାସ୍ନା ଶୁଙ୍ଘିଲା ମାନେ ମୋ ହଜବେଣ୍ଡ ଘରେ ଅଛନ୍ତି ମାନେ ତାଙ୍କୁ ଜୋରରେ ଭୋକ ଲାଗିବ, କହିବେ ଜଲ୍ଦି ରୋଷେଇ ସାରିଦେ ଆମେ ଟିକେ ଜଲ୍ଦି ଖାଇଦେବା। ଆଉ ଯେତେବେଳେ ବି ନନଭେଜ୍ ତରକାରୀ ମୁଁ ବନାଏ ଗରମ ପାଣି ଦେବାକୁ ଚେଷ୍ଟା କରେ, ତାର ଟେଷ୍ଟଟା ବହୁତ ହି ଭଲ ଲାଗିବ। ଏପଟର ମାଛ ବସେଇ ଦେଇଥିଲି ପାଣି ଦେଇକି, ମାନେ ଫୁଟିବା ହେଇଯାଇଥିଲା। ଆଉ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଥିଲି। ଆଉ ଗରମ ଗରମ ଏଇ ଯେଉଁ ପମ୍ଫ୍ରେଟ୍ ଫ୍ରାଏଟା ଖାଇଲେ ଭଲ ଲାଗିବ, ସେଥିପାଇଁ ମୁଁ ତାଙ୍କୁ କହୁଥିଲି କି ତୁମେ ଗୋଟେ ଖାଇଦିଅ। କହିଲେ ନା ନା ମୁଁ ଖାଇବିନି, ମୋର ଟିକେ କାମ ଅଛି, ଆଉ ତାପରେ ମୁଁ ମୋର ଖାଇବି, ଏକା ସାଙ୍ଗରେ ଖାଇବା, ଏକୁଟିଆ ଖାଇଲେ ମଜା ନାହିଁ। ଗୋଟେ ମାଛ ହେଇସାରି ଆସିଥିଲା ଆଉ ଗୋଟେ ମାଛ କରିବାର ଥିଲା। ଏଇଠି ପକେଇ ସାରିଲା ଭିତରେ ବାପ ପୁଅ ଗାଧେଇବାକୁ ପଳେଇଥିଲେ। ମାନେ ରବିବାର ଅଛି ମାନେ ଏଇ ଯେଉଁ ଶ୍ରୀରାମ ପାମ୍ପଡ଼ଟା ଖାଇବା ପାଇଁ ଆମେ ପାଗଳ। ଏଇ ପାମ୍ପଡ଼ଟା ମୁଁ ଜାଣିନି ବ୍ରହ୍ମପୁରରେ ମିଳୁଛି କି ନାହିଁ କିମ୍ବା ଆଉ କେଉଁଠି ମିଳୁଛି କହିପାରିବିନି, କିନ୍ତୁ ଆମ ଭଦ୍ରକ ସାଇଡ଼୍ରେ ମିଳେ ବୋଲି ଆମେ ଦୁଇ ଜଣ ଯାକ ଖାଇବା ପାଇଁ ପାଗଳ। ଆଉ ଆମ ପୁଅ ଶିଖିଗଲାଣି, ସିଏ ବି ତାର ମାମା ସେଇ ପାମ୍ପଡ଼ଟା କର ଆମେ ଖାଇବା। ପାମ୍ପଡ଼ ଟିକେ ଛାଣୁଥିଲି, ତା ଛଡ଼ା ସାଲାଡ଼, ଆମ୍ବ ଇଏ ସବୁ ରେଗୁଲାର ଚାଲିଛି। ତା ବାବା ସବୁବେଳେ ବାଢ଼ି ସାରିଲା ପରେ ସିଏ ଗୋଟେ ଗୋଟେ ନେଇକି ରଖନ୍ତି। ଆମେ ଡାଇନିଂ ଟେବୁଲରେ ବସିକି ଖାଇବା ପାଇଁ ଜମା ପସନ୍ଦ କରୁନା, ତଳେ ବସିକି ଖାଇବା ପାଇଁ ଆମକୁ ବହୁତ ଇଚ୍ଛା। କାରଣ ପୁଅ ଆମ ସହିତ ଖାଇବ, ଆଉ ତାକୁ ଯଦି ଗୋଳେଇ ଗାଳେଇ ଦେଇକି ଆଗରେ ଖୁଆଇଦେବି ସେ ଜମା ଶିଖିବନି କିଛି। ଆମ ସହିତ ବସିକି ଖାଇଲେ ସେ ଜାଣିପାରିବ କେଉଁଟା କ'ଣ, କେଉଁଟା ଖିଆଯାଏ କେଉଁଟା ଖିଆଯାଏନି। ଛୋଟ ପିଲାମାନେ ଯଦି ଘରେ ଅଛନ୍ତି ତାଙ୍କୁ କେବେ ବି ଗୋଳେଇ ଗାଳେଇକି ଦିଅନ୍ତୁନି, ଏମିତି ପର୍ଟିକୁଲାର ସବୁ ଗୋଟେ ଗୋଟେ ଆଇଟମ୍ ଦିଅନ୍ତୁ ଆଉ ଆପଣମାନଙ୍କ ସହିତ ଖୁଆନ୍ତୁ, ଯାହାଫଳରେ କି ସେ ମୋବାଇଲ ଦେଖିବାକୁ ଜମା ଜିଦି କରିବେନି। ଆଉ ସବୁ ଜିନିଷ ସେମାନଙ୍କ ଟେଷ୍ଟ ବଢ଼ିବ, କେଉଁଟା ଭଲ କେଉଁଟା ଖରାପ ସେମାନେ ନିଜ ଆଡ଼ୁ କହିବେ। ଖାଇଲା ବେଳେ ତାର ରବିବାର ଦିନ ବହୁତ ଖୁସି, କାହିଁକିନା ମୁଁ ଥରେ ଖୁଆଇଦେବି, ତା ବାବା ଥରେ ଖୁଆଇଦେବେ। ଆଉ ଖାଇସାରିକି ସେମାନେ ତ ବାପ ପୁଅ ଶୋଇପଡ଼ିଥିଲେ। ମୋର ତ କାମ ସରେନି ଏମିତିରେ, ଯେହେତୁ ଛାତ ଉପରେ ଶୁଖେଇଥିଲୁ କପଡ଼ା, ପୁଣି ବର୍ଷା ହେଲା ଘଣ୍ଟାଟେ ଛାଡ଼ିକି ସବୁ କପଡ଼ା ଯାକ ତଳକୁ ଆଣିଲି। ତାରରେ ଯେତିକି ପୂର୍ବ କପଡ଼ା ଥିଲା ତାକୁ ସବୁ ବାହାର କରିଦେଲି, ଆଉ ନୂଆ କପଡ଼ାକୁ ପୁଣି ଥରେ ଶୁଖେଇଲି। ଏମିତି ତ କାମ ଚାଲିଛି, କେତେବେଳେ ବି ଟିକେ ରେଷ୍ଟ ନେବାକୁ ସମୟ ମିଳେନି, ଆଉ ଯେତେବେଳେ ସମୟ ମିଳେ, ଆଉ ଏବେ ଯେହେତୁ ଟିକେ ଟିକେ ମୋବାଇଲ ବା ସୋସିଆଲ ମିଡ଼ିଆରେ ସବୁ ବ୍ଲଗ୍ ପକାଉଛି ତା ପାଇଁ ଟିକେ ସମୟ ଦେବାକୁ ପଡ଼େ। ଆଉ ଆଜି ପାଇଁ ରହିଲି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଡେଲି ରୁଟିନ୍ ଭଲ ଲାଗୁଛି ତାହେଲେ ଲାଇକ୍ଟେ, ଭଲ କମେଣ୍ଟ ଗୋଟେ କରିବେ, ଆଉ ସେୟାର ଆଉ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।